ଆଜି ମୋ ମାମୁଁ ଘରେ କ'ଣ ସବୁ ମଜାମସ୍ତି ହେଲା। ସକାଳୁ ସକାଳୁ ମୁଁ ଜଲ୍ଦି ଜଲ୍ଦି କାମ ସାରି ବାହାରି ପଡ଼ିଥିଲି ମାମୁଁ ଘର ଯିବା ନାଗି, କାରଣ ଆଜି ମୋ ମାମୁଁଙ୍କର ଘର ପ୍ରତିଷ୍ଠା ଥିଲା। ସେଥିନାଗି ଆମେ ସମସ୍ତେ ଅଟୋରେ ବସି ବାହାରି ପଡ଼ିଥିଲୁ। ମାମୁଁ ଘର ପାଇଁ ଆମର କିଛି ଜିନିଷ କିଣିବାର ଥିଲା। ଫାଷ୍ଟ ତ ଆମେ ଏଠି ଟିକେ ଶାଢ଼ୀ ଦୋକାନ ଯାଇ କିଛି ଜିନିଷ କିଣାକିଣି କରିଦେଲୁ। ଚାଟ୍ ଦେଖି ମୋତେ ତ ଭାରି ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ମୁଁ ଟିକେ ଚାଟ୍ ଖାଇ ନେଇଥିଲି। ତାପରେ ପୁଣି ଅଟୋରେ ବସି ପହଞ୍ଚି ଯାଇଥିଲି ମାମୁଁ ଘରେ। ମୋ ମାମୁଁ ଘର ନଈ ପାଖରେ ବୋଲି ତାଙ୍କ ନଈରେ ତ ପାଣି ବଢ଼ି ରାସ୍ତାରେ ସୁଅ ଚାଲିଥିଲା। ତାପରେ ଏଠି ଆମେ ଟିକେ ପୁରୀ ତରକାରୀ ଖାଇ ଦେଇଥିଲୁ। ଖାଇଦେଇ ଚାଲି ଯାଇଥିଲୁ ନୂଆ ଘର ପାଖକୁ। ସେଠି ପହଞ୍ଚି ଦେଖେ ତ କଳସ ବୁଡ଼ା ଆରମ୍ଭ ହୋଇଯାଇଥିଲା। ମୋ ମାମୁଁ ଘର ଅଲେଖ ଧର୍ମ ବୋଲି ତାଙ୍କ ପୂଜାରେ ବ୍ରାହ୍ମଣମାନେ ଆସନ୍ତିନି, ବାବାମାନେ ଆସନ୍ତି ଆଉ ବାବାଜୀଙ୍କ ଦ୍ୱାରା ମେଳା କରାହୁଏ। ତାପରେ ବାବା ଏଠି ଫାଷ୍ଟ ଧୁନି ଲଗେଇ ପୂଜା ଆରମ୍ଭ କରିଦେଇଥିଲେ ଆଉ ତାଙ୍କ ଭକ୍ତମାନେ ଏଠି ଟିକେ ଭଜନ ଗାଇ ଦେଇଥିଲେ। ପୂଜା ସରିଲା ପରେ ଆମେ ଏଠି ସମସ୍ତେ ଖାଇ ଦେଇଥିଲୁ। ଖାଇସାରି ମୋ ମାମୁଁ ଘରୁ ବିଦାୟ ନେଇ ଆସିଥିଲୁ। ତ ରହୁଛି, ଦେଖା ହବ ଆଉ ଏକ ମିନି ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।